ଭଉଣୀ ମାନେ ଆସିଥିଲେ ଖବର ନ ଦେଇ ଫରମାଇଶ ଥିଲା କିଛି ନୂଆ ଖାଇବେ। ଭାଗ୍ୟକୁ ମୁଁ ରୋଷେଇରେ ନମ୍ବର 1। ମୋ ପାଇଁ ରୋଷେଇ କରିବା ଭାରି ସହଜ। ରୋଷେଇ ସାରିଦେଲି ଅଧଘଣ୍ଟାରେ। ଆଉ ସେମାନେ ଖାଇକି କହିଲେ, ୱାଓ ଭାଉଜ ତମେ ତ ପୁରା କମାଲ କରିଦେଲ। ଭାଗ୍ୟକୁ ଇଏ ଆଜି ଘରେ ନଥିଲେ। ଘରେ ଥିଲେ କହିଥାନ୍ତେ ଯେତେ ହେଲେ ବି ମୋ ସ୍ତ୍ରୀ ନା ଆଉ। ଆରେ ଆଜି କଣ ଖାଇବାକୁ ଦେଲ ସେମାନଙ୍କୁ? ସେମାନେ ସବୁ ଯାଇକି ମତେ ଫୋନ କରି କହୁଛନ୍ତି ଆଉ ଭାଉଜକୁ ଜଲ୍ଦି ଜଲ୍ଦି କୁକିଂ କ୍ଲାସରେ ପଠା, କୁକିଂ କ୍ଲାସରେ ଆଡମିସନ କରା। କଣ ଘଟଣା କଣ?